ସୁଯୋଗକୁ ଅପେକ୍ଷା କରି ଜଣେ ଲୋକ କେମିତି ଅଳ୍ପ କିଛି ଟଙ୍କା ପାଇଁ ଲକ୍ଷାଧିକ ଟଙ୍କାକୁ ହରାଇଛି, ଆଜି ସେ ବିଷୟରେ କାହାଣୀଟିଏ। ଆସନ୍ତୁ କାହାଣୀଟି ଶୁଣିବା। ଜଣେ ଶ୍ରମିକ ମାଟି ଖୋଳୁ ଖୋଳୁ ଗୋଟେ ଚିକଚିକ୍ କରୁଥିବା ଛୋଟ ପଥରଟେ ପାଇଛି। ପଥରଟି ତାକୁ ବହୁତ ସୁନ୍ଦର ଲାଗିଛି। ସିଏ ସେ ପଥରଟିକୁ ନେଇଯାଇଛି ସାଙ୍ଗରେ। ସନ୍ଧ୍ୟା ସମୟରେ ଘରକୁ ଯେତେବେଳେ ଯିବ, ସେ ସମୟରେ ସେ ଘର ପାଇଁ ଯେଉଁ ଦୋକାନରୁ ଆବଶ୍ୟକୀୟ ଜିନିଷପତ୍ର କିଣେ, ସେ ଦୋକାନରୁ ସିଏ ତାର ଜିନିଷପତ୍ର କିଣିଛି ଏବଂ କଥା ଛଳରେ ତାର ପରିଚିତ ଦୋକାନୀକୁ ସେ ପଥରଟି ବିଷୟରେ କହିଛି ଏବଂ ଦେଖାଇଛି। କେତେ ସୁନ୍ଦର ଚିକଚିକ୍ କରୁଥିବା ପଥରଟିଏ, ଛୋଟ ପଥରଟିଏ। ଦୋକାନୀ ସେ ପଥରଟିକୁ ଦେଖିଛି ଏବଂ ତା ମନରେ ଇଚ୍ଛା ହେଇଛି ସେ ପଥରଟିକୁ ନେବାକୁ। ତେଣୁ ସିଏ କ'ଣ କରିଛି ନା, ସେ ଶ୍ରମିକ ସାଙ୍ଗରେ କଥା ହୋଇଛି ଏବଂ ପଥରଟି ନେବା ପାଇଁ ଚାହିଁଛି ଏବଂ ପ୍ରତିବଦଳରେ କିଛି ମୂଲ୍ୟ ଦେବା ପାଇଁ ମଧ୍ୟ ରାଜି ହୋଇଛି। ଶ୍ରମିକ ଭାବିଛି ଛୋଟ ପଥରଟା ବା ତାର କ'ଣ କାମରେ ଲାଗିବ। ତେଣୁ ସିଏ 2 କେଜି ଚାଉଳ ବିନିମୟରେ ସେ ପଥରଟି ତାକୁ ଦେଇଦେଇଛି। ଦୋକାନୀ ପଥରଟି ପାଇଁ ଖୁସି ହୋଇଛି। ସୁନ୍ଦର ପଥରଟେ, ତାକୁ ସିଏ ଯେଉଁ ନିକିତିରେ ଓଜନ କରେ, ସେ ନିକିତି ଦେହରେ ବାନ୍ଧି ଦେଇଛି, ଯେମିତି ତାକୁ ସିଏ ସବୁବେଳେ ଦେଖିପାରିବ। ତାର କିଛି ଦିନ ପରେ ଜଣେ ବଣିଆ ସେ ରାସ୍ତା ଦେଇ ଆସିଛନ୍ତି। ସେ ଦୋକାନକୁ ମଧ୍ୟ ଆସିଛନ୍ତି। ସେ ଦୋକାନରେ ନିକିତିରେ ବନ୍ଧା ଯାଇଥିବା ଛୋଟ ଚିକଚିକ୍ କରୁଥିବା ପଥରଟିକୁ ମଧ୍ୟ ଦେଖିଛନ୍ତି। ଦେଖି ସେ ଜାଣିପାରିଛନ୍ତି ସେ ହେଉଛି ଗୋଟେ ରତ୍ନ ପଥର। ଦୋକାନୀକୁ ସେ ପଥର ବିଷୟରେ ପଚାରିଛନ୍ତି। ଦୋକାନୀ ଜଣକ କହିଛି କେମିତି ସେ ଶ୍ରମିକ ପାଖରୁ ସେଠି ଆଣିଛି। ଯେତେବେଳେ ବଣିଆ ଜଣକ କହିଛନ୍ତି ସେଟାକୁ ସେ ନେବେ, ତାଙ୍କୁ ସୁନ୍ଦର ଲାଗୁଛି, ଦୋକାନୀ ଜଣକ କହିଛି ଠିକ୍ ଅଛି, ମୁଁ 2 କେଜି ଚାଉଳ ବିନିମୟରେ ତାକୁ ନେଇଛି। ଯଦି ଆପଣଙ୍କର ଏତେ ପସନ୍ଦ ତାହେଲେ ମୋତେ 250 ଟଙ୍କା ଦିଅନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଇଦେବି। ସେଠୁ ବଣିଆ ଜଣକ କହିଛନ୍ତି ନା, 250 ଟଙ୍କା ବେଶୀ ହେଇଯାଉଛି, ତୁମେ 200 ଟଙ୍କା ନିଅ। କିନ୍ତୁ ଦୋକାନୀ ରାଜି ହୋଇନାହାନ୍ତି। ସିଏ ଜିଦ୍ ଧରି ବସିଛନ୍ତି, ଯଦି 250 ଟଙ୍କା ପାଇବେ ତାହେଲେ ସେ ପଥର ଖଣ୍ଡିକ ଦେବେ, ନହେଲେ ଦେବେ ନାହିଁ। ରୋକଠୋକ୍ କଥା କହିଛନ୍ତି। ବଣିଆ ଜଣକ ଭାବିଛନ୍ତି ଏ ଦୋକାନୀ ରତ୍ନପଥରଟି ଚିହ୍ନି ପାରୁନାହିଁ। ତେଣୁ ୟା ପାଖରେ ରତ୍ନପଥର ମୂଲ୍ୟ କିଛି ନାହିଁ। ମୁଁ ଯଦି ଆଜି ନ ନେଇ ଚାଲିଯାଏ, ସେ କାଲିକୁ ମନସ୍ତାପ କରିବେ ଯେ ପଥରଟିକୁ 200 ଟଙ୍କାରେ ବିକିଲେନି ବୋଲି। ତେଣୁ ମୁଁ ଆଜି ନ ନେଇ ଚାଲିଯାଉଛି, 2 ଦିନ ପରେ ଫେରି ସେଇ 200 ଟଙ୍କାରେ ହିଁ ପଥରଟି ନେବି। ସେତେବେଳେ ଦୋକାନୀ ଭାବିବ କାହିଁକି ସେ 200 ଟଙ୍କାରେ ବିକ୍ରି କରିନଥିଲା ବୋଲି। ତେଣୁ ସେତେବେଳେ ମୋତେ 200 ଟଙ୍କାରେ ପଥରଟି ମିଳିଯିବ, 50 ଟଙ୍କା ମୋର ଲାଭ ହୋଇଯିବ। ଏହା ଭାବି ସେ ବଣିଆ ଜଣକ ଚାଲିଯାଇଛନ୍ତି। ଭାଗ୍ୟକୁ ତା ପରଦିନ ଆଉ ଜଣେ ବଣିଆ ସେ ରାସ୍ତା ଦେଇ ଗଲାବେଳେ କିଛି ଜିନିଷ କିଣିବା ଉଦ୍ଦେଶ୍ୟରେ ସେ ଛୋଟ ଦୋକାନଟିକୁ ଆସିଛନ୍ତି। ଆସି ସେ ପଥରଟିକୁ ମଧ୍ୟ ସେ ଦେଖିଛନ୍ତି। ଦୋକାନୀକୁ ପଚାରିଛନ୍ତି ସେ ପଥରଟି ସେ କେଉଁଠୁ ପାଇଲେ। ଦୋକାନୀ ସବୁ କଥା କହିଛନ୍ତି ଏବଂ ଯେତେବେଳେ ବଣିଆ ଜଣକ ସେଟା କିଣିବା ପାଇଁ ବାହାରିଛନ୍ତି, ସେଇ ପଥରଟିକୁ କିଣିବା ପାଇଁ ବାହାରିଛନ୍ତି, ଦୋକାନୀ କହିଛନ୍ତି 250 ଟଙ୍କା ଦେଲେ ସେ ପଥରଟି ତାଙ୍କୁ ଦେଇଦେବେ। ସେ ବଣିଆ ଚାଲାକ ଥିଲେ। ସିଏ ସଙ୍ଗେ ସଙ୍ଗେ 250 ଟଙ୍କା ଦୋକାନୀକୁ ଦେଇଛନ୍ତି। ପ୍ରତିବଦଳରେ ପଥରଟି ନେଇଛନ୍ତି। ଭାବିଛନ୍ତି ଯଦି ସେ ସେଠି ଅଧିକ ସମୟ ରୁହନ୍ତି, ହୁଏତ ଦୋକାନୀର ମନ ପରିବର୍ତ୍ତନ ହେବ। ସେତେବେଳେ ରତ୍ନ ପଥରଟି ତାଙ୍କ ହାତରୁ ଯିବ। ତେଣୁ ସେ ଯଥାଶୀଘ୍ର ସେ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ତହିଁ ପରଦିନ ପୂର୍ବ ବଣିଆ ଆସି ପହଞ୍ଚିଛନ୍ତି। ପହଞ୍ଚି ସେ ଦୋକାନୀ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, କିନ୍ତୁ ଆଉ ପଥରଟିକୁ ଦେଖିବାକୁ ପାଇନାହାନ୍ତି। ତେଣୁ ସେ ଦୋକାନୀକୁ ପଥର ବିଷୟରେ ପଚାରିଛନ୍ତି। ଦୋକାନୀ କହିଛି, ଆପଣ ସେଦିନ ଆସିଲେ 250 ଟଙ୍କା ମୁଁ ଯେତେବେଳେ ନେବା ପାଇଁ କହିଲି, ଆପଣ ରାଜି ହେଲେନି।
କିନ୍ତୁ କାଲି ଆଉ ଜଣେ ବାବୁ ଆସିଥିଲେ, ସେ 250 ଟଙ୍କା ଦେଇ ସେ ପଥରଟି ମୋଠୁ ନେଇଯାଇଛନ୍ତି। ଏକଥା ଶୁଣି, ଦୋକାନୀ କଥା ଶୁଣି ସେ ବଣିଆ ଜଣକ ମୁଣ୍ଡରେ ହାତ ଦେଇଦେଲେ। କହିଲେ, ତମେ ଏତେ ମୂର୍ଖ? ଲକ୍ଷ ଲକ୍ଷ ଟଙ୍କାର ପଥରଟି, ଲକ୍ଷାଧିକ ଟଙ୍କାର ରତ୍ନ ପଥରଟେ ତମେ ସାମାନ୍ୟ 250 ଟଙ୍କାରେ ଦେଇଦେଲ? ତମେ ଏତେ ମୂର୍ଖ? ଦୋକାନୀ କିଛି ସମୟ ଚୁପ୍ ହେଇଯାଇଛନ୍ତି, କାହିଁକିନା ତାଙ୍କ ପାଖରେ ଆଉ କରିବା ପାଇଁ କିଛି ନାହିଁ। କିଛି ସମୟ ପରେ ସେ ବଣିଆ କହିଛନ୍ତି, ମୂର୍ଖ ମୁଁ ନୁହେଁ, ମୂର୍ଖ ଆପଣ। ମୁଁ ସିନା ରତ୍ନପଥରଟିକୁ ଚିହ୍ନି ପାରିନଥିଲି ବୋଲି ତାକୁ 250 ଟଙ୍କାରେ ଦେଇଦେଲି। ଆପଣ ତ ପଥରଟିକୁ ଚିହ୍ନି ପାରିଥିଲେ। ଯଦି ଆପଣ ପଥରଟିକୁ ଚିହ୍ନି ପାରିଥିଲେ, ମାତ୍ର 50 ଟଙ୍କା ପାଇଁ ଆପଣ କାହିଁକି ସେଦିନ ପଥରଟି ନ ନେଇ ଗଲେ? ସେଇ 50 ଟଙ୍କା ପାଇଁ ଆପଣ ଆଜି ଲକ୍ଷାଧିକ ଟଙ୍କା ହରେଇଛନ୍ତି। ତାହେଲେ ମୂର୍ଖ ମୁଁ ନୁହେଁ, ମୂର୍ଖ ହେଲେ ଆପଣ। ବଣିଆ ଜଣକ ଆଉ କିଛି କହିପାରିନାହାନ୍ତି। ଚୁପଚାପ ସେଠି କିଛି ସମୟ ବସିଛନ୍ତି, ଚାଲିଯାଇଛନ୍ତି। କାହାଣୀଟି ତ ଏଇଠି ସରିଲା। ଆଚ୍ଛା, ଚିନ୍ତା କଲେ ଆମେମାନେ ସେ ବଣିଆ ଭଳି ହେଉନି ତ? ସୁଯୋଗକୁ ଅପେକ୍ଷା କରି କାଲି କରିବୁ, ପହରଦିନ କରିବୁ, ଆଉ ଟିକିଏ ଭଲ ସମୟ ଆସିଲେ ଏ କାମଟି କରିବୁ ଭାବି ସୁଯୋଗଟିକୁ ହାତଛଡ଼ା କରିଦେଉନୁ ତ? ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଦୁଇଟି ଅଲଗା ଜିନିଷ। ରିଲ୍ ଲାଇଫ୍ରେ ବା ଫିଲ୍ମ ଦୁନିଆରେ ସୁଯୋଗଟି ବାରମ୍ବାର ଆସେ, କିନ୍ତୁ ରିଅଲ୍ ଲାଇଫ୍ରେ ସୁଯୋଗ ଦ୍ୱିତୀୟ ଥର ଆସେ ନା। ଯେଉଁ ସୁଯୋଗଟି ଭଗବାନ ଦିଅନ୍ତି, ଥରେ ଦିଅନ୍ତି। ଆମେ ଯଦି ଭାବିବୁ ନା ଆଉ ଟିକିଏ ସୁଯୋଗ ମିଳିଲେ ଆମେ ସେ କାମଟି କରିବୁ, ଆଉ ଟିକିଏ ସୁଯୋଗ ଦରକାର, ଆଉ 2-4 ଦିନ ଯାଉ, ଆଉ ଦିନେ ଯାଉ, ତାପରେ କାମଟି କରିବୁ, ହୁଏତ ଆମେ ସୁଯୋଗଟି ହରାଇ ବସିବୁ। ଶୁଭସ୍ୟ ଶୀଘ୍ରମ୍। ଯେଉଁ କାମ ଯେତେବେଳେ କରିବା କଥା ଆମେ ସେଇ ଟାଇମ୍ରେ କରିବୁ। ଯଦି ଅଧିକ ସୁଯୋଗକୁ ଅପେକ୍ଷା କରିବୁ, ତାହେଲେ ହୁଏତ ଆମେ ସୁଯୋଗ ଅପେକ୍ଷାରେ ରହି ଆମକୁ ମିଳିଥିବା ସୁବିଧାଟିକୁ ହରାଇ ବସିବୁ। ଯେଉଁ ସୁଯୋଗଟି ଆମକୁ ମିଳିଥିବ, ସେ ସୁଯୋଗଟିକୁ ମଧ୍ୟ ହରାଇ ବସିବୁ। ଆଜି କଥାଟି ଏଇଠି ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମତାମତ ଦେବେ। ଧନ୍ୟବାଦ।